जय श्री जगन्नाथ प्रणाम मोर आज दिनटी किसी यहीपरी तो सकाଳୁ उठिକି ମୁଁ ଟିକେ ଛାତ ଉପରକୁ ପଳେଇଥିଲି ଚଲାବୁଲା କରିବା ପାଇଁ। ସେଠୁ ତଳକୁ ଆସିକି ଦେଖେ ମୋ ଭଉଣୀ ବନେଇ ଦେଇଛି ପଣା। ପଣାଟାକୁ ଗଟକି ଦେଲି ପୁରା ଗୋଟେ ନିଶ୍ୱାସରେ। ତାପରେ ବସିଗଲି ଡ୍ରଇଂ କରିବାକୁ ହ୍ୟାଶଟ୍ୟାଗ୍ ସିଷ୍ଟର୍ସ କରିଲି। ମୁଁ ମୋର ପେଟ ପୂଜା ମମି କିଛି ଏହିପରି ବନେଇ ଦେଇଥିଲା। ତାପରେ ମୁଁ ଘର କାମ ଲାଗିଗଲି। ସେଥିରେ କିଛି ମୋର ଆଇରନ୍ କରିବାର ଥିଲା। ତ ସେସବୁ କାମ ସାରିକି ଯେଉଁ ମୁଣ୍ଡ ବଥେଇଲା ମୁଁ କହିଲି ଚା ନ ପିଇଲେ ହେବନି। ତ ଚା କପେ ଗୋଟେ ପିଇଦେଲି। ତାପରେ ବାହାରି ପଡ଼ିଲି ରାମଲି ବିଷୟ। लाइक शेयर सब्सक्राइब करते आज दिन मोर केमी लगे आपने मत कमेंट माध्यम जनइबे। जय श्री जगन्नाथ।